ଦଶରଥପୁର ବ୍ଲକସ୍ଥିତ ନିଜାମପୁର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ନବନିର୍ବାଚିତ ସଭାପତି ସରୋଜ ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ସମିତିରେ ଆଜି ଉପସଭାପତି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ କଳ୍ପନା ପରିଡ଼ା ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଥିଲେ। ସଭାପତି ଦାୟିତ୍ୱ ଗ୍ରହଣ ଉତ୍ସବରେ ଉପସଭାପତି କଳ୍ପନା ପରିଡ଼ା, ନିଜାମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ନାୟକ, ଜୋନ୍ ସଭ୍ୟ ନିର୍ମଳ ଚନ୍ଦ୍ର ବେହୁରିଆ, ବିଶ୍ୱଭୂଷଣ ବିଶ୍ୱାଳ, ଧନଞ୍ଜୟ ବିଶ୍ୱାଳ ପ୍ରମୁଖଙ୍କ ସମେତ ସମିତିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ନିର୍ବାଚନ ପରିଚାଳନାରେ ସମିତିର ସମ୍ପାଦକ ସଂଗ୍ରାମ କିଶୋର ସାହୁ, ଦେବେନ୍ଦ୍ର କୁମାର ସାହୁ, ମନୋଜ କୁମାର ନାୟକ, ରତିକାନ୍ତ ମହାନ୍ତି, ବିଜୟ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ଆମ୍ ଟିଭି।